দ্বাদশ অধ্যায় মৈত্র উবাচ শুণ বিদুর কৃষ্ণ কথা জেনে খণ্ডিব ভাব ব্যথা উত্তাନ ପାଦ ଧ୍ରୁବ ଦେଖି ସଫଳ କଲା ବେନି ଆଖି ନିଜ ଶରୀର ବୃଦ୍ଧ ଚାହିଁ ବାନ୍ଧବେ ସୁହୃଦୟ ବସାଇ ସ୍ୱଭାବେ ଅଟେ ମହାତେଜା ରାଜପୁତ୍ରକୁ କଲେ ରାଜା ସ୍ୱଭାବେ ବିଷ୍ଣୁ ତେଜ ବଳେ ଭାବନମନ୍ତି ଦିଗ ପାଳେ ଏ ଭୂମି ସ୍ଥଳ ଯେତେ ରାଜା ଧ୍ରୁବ ଚରଣେ କଲେ ପୂଜା ସେ ଶିଶୁମାର ପ୍ରଜାପତି ତାର ଦୁହିତା ହେମବତୀ ରୂପ କମଳା ସମସରୀ ବିବାହେ କନ୍ୟା ଧ୍ରୁବ ବରୀ ଅଶେଷ ଅଳଙ୍କାର ଶୋଭେ ସେ କନ୍ୟା ଧ୍ରୁବ ଦେଲା ବିଭା ସେ କନ୍ୟା ଗର୍ଭେ ପୁତ୍ର ଦେଇ କଳ୍ପ ବସଇବେନି ଭାଇ ତୃତୀୟ କନ୍ୟା ହିତା ନାମ ରୂପ ଗଞ୍ଜଇ ସୂର୍ଯ୍ୟ ସମ ସ୍ୱଭାବେ ସମୀରଣ ସୁତ ସୁଗୁଣା ସୁନ୍ଦରୀ ସୁନିତା ତାର ଉଦରେ ଧ୍ରୁବ ବିଜେ ପୁତ୍ର ଜନ୍ମିଲେ ମହାତେଜେ ଉତ୍କଳ ନାମେ ସେ କୁମର ସ୍ୱଭାବେ ମହାଯୋଗେଶ୍ୱର ଧ୍ରୁବ କନିଷ୍ଠ ଉତ୍ତମ ରୂପ ଭୁବନେ ନାହିଁ ସମ ସ୍ୱଭାବେ ବୟସ କିଶୋର ବିଭାନ କଲେ ନୃପବର ସେ ଏକାଦିନେ ଅଶେ ବସି ମୃଗୟା કરે ବନେ ପଶି ମିଳିଲା କୁବେର ଭୁବନେ ତାହାକୁ ଦେଖି କୁହ ଜନେ ବଳେ ରୁନ୍ଧିଲେ ଯୁଦ୍ଧ କରି ଅଶ୍ୟ ଘେନିଲେ ତାକୁ ମାରି ତା ଶୁଣି ତାହାର ଜନନୀ ବିକଳେ ପୁତ୍ର କଷ୍ଟ ଘେନି ବନ ଅନଳେ ଦେହ ଦେଲା ପୁତ୍ର ବିୟୋଗେ ଦୁଃଖେ ମଲା ସେ କଥା ଶୁଣି ଧ୍ରୁବ ସୁଖେ କମ୍ପିଲା ଭାତୃ ଦୁଃଖେ ଜୟନ୍ତ ନାମେ ରଥେ ବସି ସ୍ୱଭାବେ ସୋହେ ରୂପ ରାଶି ଶୋକ ଅନଳେ କୋପ ଭରେ କଠୋର ଧନୁ ଧରି କରେ କୁବେର କାନନେ ମିଳିଲା ଉଦଣ୍ଡେ ଶଙ୍ଖ ନାଦ କଲା ସେ ବନ ରୁଦ୍ର ଅନୁଚରେ ବସନ୍ତୀ ନଦୀ ବନ ଘୋରେ ହେମ ପର୍ବତ ଦ୍ରୋଣ ମଧ୍ୟେ ଗୃହେକ ଦିଶନ୍ତି ଆନନ୍ଦେ ସେ ବନ ବଳେ ପଶି ଧ୍ରୁବ ଉଦଣ୍ଡେ କଲା ଶଙ୍ଖ ରାବ ଶବଦ ପୁରିଲା ଆକାଶେ ଗୃହେକ ଗଣେ ମହାରୋଷେ ଧାଇଲେ ନାନା ଶସ୍ତ୍ର ଧରି ଚଳନ୍ତ କପେ ବସୁନ୍ଧରୀ ଗୃହକ ଗଣେ ଧ୍ରୁବ ଚାହିଁ ନିଜେ କୋଦଣ୍ଡ ଗୁଣ ଦେଇ ଆକର୍ଣ୍ଣେ ପର୍ଯ୍ୟନ୍ତେ ଟାଣିଣ ବିନ୍ଧିଲେ ତିନି ବାଣ ଧ୍ରୁବ ତୀକ୍ଷଣ ବାଣ ଚଳେ ପଡ଼ିଲା ଗୃହକ କପାଳେ ଗୃହକ ଗଣ ଦେଖି ତ୍ରାସେ ରଣେ ଭାଗିଲେ ବନ ଦେଶେ ଅଦ୍ଭୁତ କର୍ମ ଦେଖି ତାର ବିସ୍ମୃତ ଯେହେ ବଳିୟାର କହନ୍ତି ଧ୍ୟାନ ବାଣୀ ଆନନ୍ଦେ ଦେବ ଲୋକ ଶୁଣି ସେ ବାଣୀ ଶୁଣି ଗୃହ ଗଣେ ପୁଣି ମିଳିଲେ ଘୋର ରଣେ ପାଦ ମାରନ୍ତେ ଅହି ଯେହ୍ନେ ଧ୍ରୁବକୁ ଦେଖି କୋପ ମନେ ଧ୍ରୁବ ରଥ ଆଗେ ରୁନ୍ଧି ଦ୍ୱିଗୁଣ ତୀକ୍ଷଣ ବାଣ ବିନ୍ଧି ପରିଧ ଆୟୁଧେ ପାଶତ ତୋମରେ ସର ଯୁଧେ ଶକ୍ତି ରୁଷ୍ଟି ଭୂଷଣ୍ଡ ବାଣ ବେଗ ବିନ୍ଧିଲେ ଗୁରୁ ଟାଣ କୋପେ ବିନ୍ଧିଲେ ଅତି ରୁଷ୍ଠେ ରଥି ସାରଥି ଅଶ ପୃଷ୍ଠେ ଆୟତ ତ୍ରୟ ଦଶ ମିଳି ଶବଦେ ବ୍ରହ୍ମାଣ୍ଡ ଉଛୁଳେ ବେଢ଼ିଣ ଅତି ଅଣାୟତେ ସେନେ ନଦିଶେ ଧ୍ରୁବ ରଥେ ଗଗନ ମିଳି ଦେବ ଲୋକ କହନ୍ତି ଏକା କୁଆରକ ଶୁଭଇ ହାହାକାର ବାଣୀ ଦେବେ କହନ୍ତି ତାହା ଶୁଣି ଦେଖେ
ବଂଶସୁତ ପ୍ରଚଣ୍ଡ ଦେଶ ନେ ଆଦିତ୍ୟ ଗୋହେକ ସମୁଦ୍ରେ ବୁଡ଼ିଲା ଧ୍ରୁବ ନିଶ୍ଚୟ ନାଶ ଗଲା ଗର୍ଜନ୍ତି ଯୁଦ୍ଧ ଧାନ ଗଣେ ଧ୍ରୁବ ଯେ ତା ଶୁଣି ସବଣେ ସାରଥି ଚାହିଁ ପୁଣ୍ୟ ଦେହେ ବୋଲଇ ଉର୍ଦ୍ଧ ରଥ ବାହେ ଶୁଣି ସାରଥି ଅତି ବେଗେ ରଥ ବହିଲା ଶୂନ ମାର୍ଗେ ଅନ୍ଧାର ନାସି ସୂର୍ଯ୍ୟ ଜେହ୍ନେ ଯେମନ୍ତ ଦିଶଇ ଗଗନେ ଗଗନେ ରହି ମନୁସୂତ ବାଣ ବରସେ ଅକ୍ରମିତେ ଗୃହିକ ବାଣ ବୃଷ୍ଟି ନାଶେ ନିହତ ଜେହ୍ନେ ଚଣ୍ଡ ତ୍ରାସେ ପବନ ଯୋଗ ମେଘ ଜେହ୍ନେ ନିଜନେ ଉଡ଼ନ୍ତି ଗଗନେ ଗୃହିକ ଗଣ ନାଶ କରି ପୁଣି ବିନ୍ଧିଲେ ରୋଷ ଭରି ଧ୍ରୁବ ନାରଚ ତୀକ୍ଷ୍ଣ ମୁନେ ପଡ଼ିଲେ ଗୃହିକର ସୈନ୍ୟ ଗୃହିକ ଦେହ ବାଣ ପଡ଼ି ଶୁଭେକି ମେଘ ଘଡ଼ଘଡ଼ି ସର୍ବ ପଡ଼ିଲେ ଭୂମି ଗତେ ପର୍ବତ ଜେହ୍ନେ ବଜ୍ରଘାତେ ଶିର ବେଦିଲା ଭଲ ଶସ୍ତ୍ର ବାଣ ବିନନ୍ତି ନିଜ ଗାତ୍ର ମୁଣ୍ଡ ପଡ଼ିଲା ଭୂମି ସ୍ଥଳେ ବିରାଜେ କିରଟି କୁଣ୍ଡଳ ହୃଦେ ବିରାଜେ ହେମହାର ବିରାଜେ ମୁଷ୍ଟିକ କେଉର ଶସ୍ତ୍ର ସମୂହେ ସଜ କରି ବେଗେ ଶୋଇଲେ ପ୍ରାଣହାରି ଯେ ବଞ୍ଚିଲ ଗଣ ଗଣେ ଭୟ ଲୁଚିଲେ ଘୋର ବନେ ସିଂହ ରାତ୍ରସ ଜେହ୍ନେ ମୃଗେ ଭୟ ପଳାନ୍ତି ଦଶ ଦିଗେ ଧ୍ରୁବ ଯେ ଦଶ ଦିଗ ଚାହିଁ ଦେଖଇ ରଣ କେହି ନାହିଁ କହେ ସାରଥି ମୁଖ ଚାହିଁ ଏପୁର ପଶ ରଥ ବାହି ଦହନ କରିବି ଅନଳେ ଯେ ବା ଅଛନ୍ତି ଗୃହ ବଳେ ସର୍ବ ମାରିବି ଭାତୃ ଛେଳେ ତୁ ଏବେ ରଥ ବାହା ବଳେ ହେମନ୍ତ ଧ୍ରୁବ ବାକ ଶୁଣି ସାରଥି କହେ ମନେ ଗୁଣି ଗୃହିକ ମାୟାର ପ୍ରଣାମେ ହେମନ୍ତ ଗୁରୁ ନାଦ ଶୁଣେ ପ୍ରବଳ କାଳେ ସିନ୍ଧୁ ଜେହ୍ନେ ଲହରୀ ଉଛୁଳେ ଗଗନେ ପୁଣି ଦେଖଇ ଚାରି ଦିଗ ଧୂଳି ଉଡ଼ଇ ଶୂନ୍ୟ ମାର୍ଗ ତକ୍ଷଣେ ଗୁରୁ ନାଦ କରି ମେଘ ସମୂହେ ଶୂନ୍ୟ ପୁରୀ ବିଜୁଳି ପ୍ରାୟ ବର୍ଣ୍ଣ ଦିଶେ ଗଜ ଶବଦେ ସଙ୍ଗ ମିଶେ ଉଲୁକା ପଡ଼େ କୋଟି କୋଟି ରୁଧିର ସଙ୍ଗେ ଶିଳାବୃଷ୍ଟି ମୂର୍ତ୍ତ ପୁରୁଷ ଋତୁ ତୁଲେ ଦୁର୍ଗନ୍ଧ ଧରଣୀ ପୁରିଲେ କବଡ଼ ପଡ଼ିଲେ ଆକାଶୁ ଦିଗ ପୁରିଲେ ଘୋର ପାଶୁ ନିଘାତେ ଗଗନୁ ପଡ଼ନ୍ତି ଗଦା ପରିଘ ପନ୍ତି ପନ୍ତି ମୁଷଳ ସଙ୍ଗେ ବକ୍ର ପଡ଼ି ଘୋର ଶବଦ ଘଡ଼ଘଡ଼ି ସପେ ଧାମନ୍ତି ଫୁଫୁ କରି ଅନଳ ପ୍ରାୟ ଚକ୍ଷୁ ଧରି ଗଜେ ଧାମନ୍ତି ଶୁଣ୍ଢ ତୋଳି ସିଂହ ସଂଘାଳୁ ସଙ୍ଗେ ମିଳି ତକ୍ଷଣେ ସିନ୍ଧୁ ଉଛୁଳିଲା ଲହରୀ ଗଗନେ ମିଳିଲା ଭୂମି ପଡ଼ିଲା ମହାଜଳେ ପ୍ରଚଣ୍ଡ ପବନ ଉଚ୍ଛଳେ କଳ୍ପନ୍ତେ ଘୋର ନାଦ ଜେହ୍ନେ ଶବଦ ପୁରିଲା ଗଗନେ ହେମନ୍ତ ନାନା ମାୟା କରି ଗୃହିକ ସଂଗ୍ରାମ ଆବୋରି ମିଳିଲେ ନାନା ଶସ୍ତ୍ର ଘେନି ଶବଦ କମ୍ପିଲା ମେଦିନୀ ଧ୍ରୁବ ଉପାୟ ମାୟା କରି ଗୃହିକ ସଜିଲେ ଆବରି ଗୃହିକ ମାୟା ଦେଖି ବେଗ ମୁନି ମିଳିଲେ ଧ୍ରୁବ ଆଗ କଲ୍ୟାଣ ହସ୍ତେ ଆଗତେ ହିଁ କହନ୍ତି ଧ୍ରୁବ ମୁଖ ଚାହିଁ ମନୋ ଉଚ୍ଚ ଶୁଣ ହେଉ ତ ନାକୁ ମର ତୋହର ପ୍ରସନ୍ନ ଚକ୍ରଧର ସେ ହରି ଭାବ ଭୟ ନାଶେ ଆମ୍ଭେ ତରିଲୁ ତୋର ପାଶେ ଯେ ନାମ ଗାଇ ଅନ୍ତ୍ୟକାଳେ ମୃତ୍ୟୁ ତରନ୍ତି ପ୍ରାଣୀ ହେଳେ ସେ ହରି ପାଦ ତୁ ସୁମର ଗୃହକ ମାୟାରୁ ସଂହାର ହେମନ୍ତ ମୁନି ବାକ୍ୟ ବଳେ ରଥ ତୋଳିଣ ଅନ୍ତରାଳେ ସୁଜନେ ଶୁଣ ହରି କଥା ହରି ନ ସହେ ଭୂତ ବ୍ୟଥା ସେ ହରି ନାମ ହୃଦେ ଚିତ କହଇ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ
संहिताय वैशिक चतुर्थ स्कंद गृहिक माया युद्ध कारणे नाम द्वादश अध्याय।